বর্তমান ডালে পকড়াব। তার ছুঙ্কর বাসনা কিন্তু অলগা প্রকার। ডালে পকড়া হলা এখন চা বুল জায়গায় বর্ষর পকড়াবো রেডি। ବହୁତ ସବୁ ଜିନିଷ ଥରେ ଏଠି ଖାଇବା ଭାଉଜ ଛତୁ ପାଇଁ ମସଲା ବାଟିଲେ ନା ଭାଉଜଟା କ'ଣ ଧରିଯ ହେଲା କ'ଣ କରିବା କଷା ନା ତରକାରୀ ତରକାରୀ ବର୍ତ୍ତମାନ ଛତୁ ପଡ଼ିଗଲା ଦେଖି ପାରୁଥିବେ ଆପଣମାନେ ବର୍ତ୍ତମାନ ଛତୁ ଭାଉଜ କଷିଲେଣି ଦେଖିବା ଭାଉଜକୁ ହାତ ରନ୍ଧା କିନ୍ତୁ ଲାଗୁଛି ମାନେ ପୁଟକ ଛତୁ ଭଳିଆ ଦେଖାଯାଉଛି ନା ପୁଟକ ଛତୁ ଖାଇଯା ଛତୁ ବର୍ତ୍ତମାନ ହଳଦିଆ ହେଇଗଲା ନା ଦେଖୁନ ଛତୁରୁ ତା ମନକୁ ଦେଖ କେମିତି ପାଣି ବାହାରୁଛି ବର୍ତ୍ତମାନ ପାଣି ମରିବା ପାଇଁ ବର୍ତ୍ତମାନ ଗୁଡ଼ଣି ଭାଉଜ ଗୁଡ଼େଇ ଦେବେ ଗୁଡ଼ା ସରିଲା A few moments later ବର୍ତ୍ତମାନ ଫୁଟିଲା ନା ଆହୁରି ଅଧିକା ପାଣି ବାହାରିଲା ନା ଆପଣ ନୂଆ ଡିଜାଇନ ଏମିତି ହେଉଛି ଛତୁରୁ ପାଣି ଖାଲିବା କେତେବେଳେ ମରିବ ତରକାରୀ ଟିକେ ଟିକେ ହେଇସାରିଲାଣି ବର୍ତ୍ତମାନ ଲୁଣ ପଡ଼ିବ ବର୍ତ୍ତମାନ ପାଣି ବାଦ ଦେଇଦେଇଛି ପାଣି ଟିକେ ସ୍ଲାଇଡ୍ ଦିଆହେବ ଫୁଟିଲା ନା ଭାତ ରେଡ଼ି ହେଇସାରିଲା ଆଉ ଡାଲି ଆଉ ପନିର ଆଉ ଏଠି ଛତୁ ଆଉ ଏଠି ଶାଗ ଆଉ ଏଠି ପନିର ଆଉ ଡାଲି ବାପାଙ୍କ ପାଇଁ ଆଉ ଏଠି ରେଡ଼ି ଖାଇବା ପାଇଁ ବହି ଯେତେ ବାପା ବୋଉ ପୁପୁନୁ ସୁଇଟି ଖୁସି ଆଉ ଏଠି ବଡ଼ ଭାଇ ବହିବ ଏଠି ମୁଁ କହିବି ଚାଲ ରେ ପିଲା ଭୋଗ ଖାଇ କେମିତି ହେଇଛି ବଢ଼ିଆ ହେଇଛି ଖୁସି ପୁପୁନୁ ଟୁଙ୍ଗରି ଏଇଠି ଲ ବୁଧାଇ ବୁଧାଇଲ ଏଇଠି ବୁଧାଇ ନେ ବୁଧାଇ ପାଠ ପଢୁଛି ଦେଖ ବୁଧାଇଲ ଦେଖେ ବାଧାଇ ଟୁଙ୍ଗରି ପାଠ ପଢୁଛି ବହି ଧରିକି ଟୁଙ୍ଗରି ବଢ଼ିଆ ପଢୁଛି ଦେଖ